ପୁଣି କଟକରେ ଧଳା ଜହର, ଖୋର୍ଦ୍ଧା କଟକ ଭାୟାପଟିଆ ଜଣେ ଅଭିଯୁକ୍ତ ଗିରଫ। କିଛିଦିନ ପରେ ପୁଣି କଟକରେ ଧଳା ଜହର, ଖୋର୍ଦ୍ଧାରୁ କଟକ ଭାୟାପଟିଆ ଦେଇ ଚାଲୁଥିଲା ବ୍ରାଉନ୍ ସୁଗର ଚାଲାଣ। ଏଥିପାଇଁ କୋର୍ଟ ୱାର୍ଡରେ ଚାଲିଥିଲା ବେପାର। ବ୍ରାଉନ୍ ସୁଗାର ଚାଲାଣ କରୁଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଗିରଫ ଅଭିଯୁକ୍ତ ଜଣଙ୍କଠାରୁ 40 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା। ଅଭିଯୁକ୍ତଠାରୁ ଏକ ବାଇକ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ପଟିଆ ଅଞ୍ଚଳର ରାମଚନ୍ଦ୍ର ପାତ୍ର ବୋଲି ଜଣାପଡ଼ିଛି। ଆମର ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆଜି ସକାଳେ ଆମେ ତ୍ରିଶୁଳିଆ ଛକରେ ପେଟ୍ରୋଲିଂ କରୁଥିବା ସମୟରେ ରାମଚନ୍ଦ୍ର ପାତ୍ର ନାମକ ଜଣେ ବ୍ୟକ୍ତିଠାରୁ 40 ଗ୍ରାମ ବ୍ରାଉନ୍ ସର୍ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ। ତା ସହିତ ମୋଟରସାଇକେଲ ଗୋଟିଏ ବି ଜବତ କରିଛୁ। ସେମାନେ ଡିଫରେଣ୍ଟ କୋର୍ଟ ୱାର୍ଡ଼ରେ ସେମାନେ ମାଗନ୍ତି, ଗୋଟେ ହେଲା ଚିଟ୍, ଗୋଟେ ହେଲା ପାଓ, ଆଉ ଗୋଟେ ପେପର, ଏଇ ନାମରେ ସେମାନେ କହିକିରି ସେମାନେ ମାଗନ୍ତି। ଆଉ ସେମାନେ ଅତି କମ୍ ପରିଶ୍ରମରେ ଅଧିକା ପଇସା କେମିତି ରୋଜଗାର କରିବ ଏବଂ ଯୁବପିଢ଼ିକି କେମିତି ଭ୍ରାନ୍ତି କରିବେ, ସେଥିପାଇଁ ଚାଲିଛନ୍ତି ଗୋଟେ ଧନ୍ଦା। ଅଭିଯୁକ୍ତ ରାମଚନ୍ଦ୍ର ନିଜେ ବ୍ରାଉନ୍ ସୁଗାର ସେବନ କରିବା ସହ ବେପାର କରୁଥିବା ଜଣାପଡ଼ିଛି। ଚିଟ୍, ପାଉ, ପେପର ଭଳି କୋର୍ଟ ୱାର୍ଡ଼ରେ ବିକ୍ରି କରୁଥିଲା ବ୍ରାଉନ୍ ସୁଗାର। ଅବକାରୀ ବିଭାଗ ହାତରେ ଧରାପଡ଼ିବା ପରେ ବ୍ରାଉନ୍ ସୁଗାର ସବୁ ନିଜ ସାଙ୍ଗସାଥିମାନଙ୍କ ସହ ସେବନ କରୁଥିବା ନିଜେ କ୍ୟାମେରା ସାମ୍ନାରେ କହିଛନ୍ତି। ରାମଚନ୍ଦ୍ର ପେସାରେ ଜଣେ ରାଜମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରି ଏତେ ଟଙ୍କାର ବ୍ରାଉନ୍ ସୁଗାର ଲିଙ୍କ ନେଇ ଉଠିଛି ପ୍ରଶ୍ନ। ଖାଇବା ପାଇଁ ଖାଉ, 8-10ଟା ଚିଟ୍ ଖାଉ, 10ଟା ପୁଡ଼ିଆ, ସେ ଖୋର୍ଦ୍ଧାର ଗୋଟେ ପିଲା ଦିଏ, ଏଇଟା ବାଲି ଚିପ୍ସ ସପ୍ଲାଇ ଦିଏ। ବେପାରୀଙ୍କ ଟାର୍ଗେଟରେ ଥିଲେ ଯୁବଗୋଷ୍ଠୀ। ତେବେ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ କରୁଛି ଅବକାରୀ ବିଭାଗ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।